ବୋଉ, ଆଜି କେଉଁ ଗପ ଶୁଣିବା? ଆଜି ତୁମକୁ ଜଣେ ଦୟାଳୁ ଓ ପ୍ରଜାବତ୍ସଳ ରାଜାଙ୍କ ବିଷୟରେ ଗପଟିଏ କହିବି। 80 ଦଶକରେ ଜଣେ ରାଜା ଥିଲେ। ସେ ବଡ଼ ଦୟାଳୁ ଓ ପ୍ରଜାବତ୍ସଳ ରାଜା ଥିଲେ। ଥରେ ସେ ଏକୁଟିଆ ଭ୍ରମଣ କଲାବେଳେ ଗୋଟିଏ ପର୍ବତ ଉପରେ ଚଢ଼ିଲେ। ସେ 2 ଦିନ ଧରି ଚଢ଼ିଲା ପରେ ପର୍ବତର ଶିଖରରେ ଯାଇ ପହଞ୍ଚିଲେ। ସେଠି ସେ ସାକ୍ଷାତ ଭଗବାନଙ୍କର ଦର୍ଶନ ପାଇଲେ। ସେ ବହୁତ ଖୁସି ହେଲେ। ସେ ଭଗବାନଙ୍କୁ ଅନୁରୋଧ କଲେ ସେ ରାଜ୍ୟର ସମସ୍ତଙ୍କୁ ଦର୍ଶନ ଦିଅନ୍ତୁ। ଯେଉଁ ତୃପ୍ତି ଓ ପୁଣ୍ୟ ତାଙ୍କୁ ମିଳୁଛି, ସେ ଚାହୁଁଛନ୍ତି ସେ ସବୁ ତାଙ୍କର ପ୍ରଜାମାନଙ୍କୁ ମଧ୍ୟ ମିଳୁ। ଭଗବାନ କହିଲେ, ସେମାନେ କଣ ମୋର ଦର୍ଶନ କରିବାକୁ ଚାହାନ୍ତି? ରାଜା କହିଲେ, ନିଶ୍ଚିତ, ଭଗବାନଙ୍କର ଦର୍ଶନ କରିବାକୁ କିଏ ବା ଚାହିଁବନି? ଭଗବାନ କହିଲେ, ଠିକ୍ ଅଛି, ତୁମେ ଠିକ୍ 1 ସପ୍ତାହ ପରେ ସମସ୍ତଙ୍କୁ ନେଇ ଏହି ଜାଗାକୁ ଆସ। ମୁଁ ନିଶ୍ଚୟ ସେମାନଙ୍କୁ ଦର୍ଶନ ଦେବି। ରାଜା ଭଗବାନଙ୍କୁ ଧନ୍ୟବାଦ ଦେଇ ନିଜ ରାଜ୍ୟ ଆଡ଼କୁ ଯାତ୍ରା ଆରମ୍ଭ କଲେ। ସେ ରାଜଦରବାରରେ ପହଞ୍ଚି ଘୋଷଣା କଲେ ସେ ପର୍ବତର ଶିଖରରେ ଭଗବାନଙ୍କୁ ଦେଖିଛନ୍ତି। ତେଣୁ ସମସ୍ତେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାଲ। ଭଗବାନଙ୍କର ଦର୍ଶନ ପାଇବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଭରି ରହିଥିଲା। 1 ସପ୍ତାହ ପରେ ରାଜା ତାଙ୍କର 3 ରାଣୀଙ୍କୁ ନେଇ ରାଜଦରବାରୀ ଓ ରାଜ୍ୟର ଅନ୍ୟ ସମସ୍ତ ପ୍ରଜାଙ୍କ ସହିତ ଯାତ୍ରାରେ ବାହାରିଲେ। ସେହି ପର୍ବତର ପାଦଦେଶରେ ପହଞ୍ଚିଲା ବେଳକୁ ସେଠି ତମ୍ବା ଖଣି ଥିଲା। ଏହା ଦେଖି କିଛି ଲୋକ ସେଠାରେ ରହିଗଲେ। ଆଉ ଟିକିଏ ବାଟ ଗଲା ପରେ ରୂପା ଖଣିଟିଏ ଆସିଗଲା। ସେଠି ଆଉ କିଛି ଲୋକ ରହିଗଲେ। ରାଜା ବହୁତ ବୁଝେଇଲେ, ଉପରେ ଭଗବାନ ଅଛନ୍ତି। ତମେ ଏହି ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅ ନାହିଁ। ଏହି ଛୋଟ ଛୋଟ ଜିନିଷ ତ ତୁମେ ପରେ ମଧ୍ୟ ପାଇପାରିବ, ହେଲେ ଭଗବାନଙ୍କର ଦର୍ଶନ ଆଉ ଆଗକୁ ମିଳିପାରିବ ନାହିଁ। ହେଲେ ଲୋକମାନେ ଭାବିଲେ, ରୂପାକୁ ଛାଡ଼ିକି କିଏ ଯିବ? ଆମେ ରୂପା ଗୁଡ଼ିକୁ ନେଇ ଧନୀ ହୋଇଯିବା। ତାପରେ ଆଉ କିଛି ବାଟ ଗଲା ପରେ ସୁନା ଖଣିଟିଏ ଆସିଲା। ସେଠାରେ ରାଜଦରବାରୀ ମାନେ ରହିଗଲେ। ରାଜା ଯେତେ ବୁଝାଇଲେ କିଛି ଫରକ ପଡ଼ିଲାନି। ସମସ୍ତଙ୍କୁ ସୁନା ଖଣି ଦେଖି ଲୋଭ ହୋଇଗଲା। ବର୍ତ୍ତମାନ ରାଜା କେବଳ ତାଙ୍କର 3 ରାଣୀଙ୍କୁ ନେଇ ଯାତ୍ରାରେ ଆଗକୁ ବଢିଲେ। ପର୍ବତର ଶିଖର ଆଉ ଅଳ୍ପ ବାଟ ଅଛି। ଗୋଟିଏ ହୀରାର ଖଣି ଆସିଲା। ରାଣୀମାନେ ଏହା ଦେଖି ସେଠାରେ ରହିଗଲେ। ରାଜା କହିଲେ, ହୀରା ତ ପରେ ମିଳିଯିବ, ହେଲେ ଭଗବାନଙ୍କର ଦର୍ଶନ ପରେ ମିଳିବ ନାହିଁ। ହେଲେ ରାଣୀମାନେ ହୀରାର ମୋହରେ ଭଗବାନଙ୍କୁ ଭୁଲିଗଲେ। ରାଜାଙ୍କୁ ବହୁତ ଖରାପ ଲାଗୁଥିଲା। ଭାବୁଥିଲେ ଭଗବାନଙ୍କୁ ଯାଇ କଣ କହିବେ? କେହି ମଧ୍ୟ ଆସିଲେ ନାହିଁ। ରାଜା ଏକୁଟିଆ ପର୍ବତର ଶିଖରରେ ଯାଇ ପହଞ୍ଚିଲେ। ଅତି ମନ ଦୁଃଖରେ ଭଗବାନଙ୍କୁ କ୍ଷମା ମାଗିଲେ। ଭଗବାନ ଟିକିଏ ହସିଲେ ଓ କହିଲେ, କିଛି କଥା ନାହିଁ, ସମସ୍ତେ ରାଜା ହୋଇପାରିବେ ନାହିଁ। ଭଗବାନଙ୍କୁ ପାଇବା ପାଇଁ ବହୁତ କଷ୍ଟ କରିବାକୁ ପଡ଼ିବ। ସୁନାର ପାଗଳ ପରେ ନେଇଥିଲେ ହେଇନଥାନ୍ତା? ଭଗବାନଙ୍କୁ ଆଉ କଣ ପାଇପାରିବେ? ଯେମିତି ଖେଳକୁଦ ମୌଜ ମସ୍ତି ପରୀକ୍ଷା ସରିଲା ପରେ କଲେ ମଧ୍ୟ ଚଳିବ, ହେଲେ ଆଗରୁ ଜମା ନୁହେଁ। ଆପଣଙ୍କ ଜୀବନରେ ଯଦି କୌଣସି ବଡ଼ ଲକ୍ଷ୍ୟ ରଖିଛନ୍ତି, ତେବେ ଏହିପରି ଛୋଟ ଛୋଟ ଖୁସି ପାଇଁ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ନହେଲେ ଏହି ଛୋଟ ଖୁସି ପାଇଁ
ଆପଣ ବଡ଼ ସଫଳତାକୁ ହାତଛଡ଼ା କରି ବସିବେ। ପୁଚୁକା ପୁଚୁକି ତ ବୁଝିଗଲେ। କ'ଣ ଆପଣ ବୁଝିଲେ? ଦେଖିବାକୁ ଭୁଲିବେନି। ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କ'ଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।